ଅତି ଅତ୍ୟନ୍ତ ଶୀର୍ଷରେ ପହଞ୍ଚିବ ଏଥିରେ ସନ୍ଦେହ ନାହିଁ। କିନ୍ତୁ ଖେଳ ପଡ଼ିଆ ନିର୍ମାଣ କରିବା କଥା ହେଉ, ବିଜ୍ଞାନ ଶ୍ରେଣୀ ଖୋଲିବା କଥା ହେଉ, କି ଆର୍ଟ୍ସର ସିଟ୍ ବଢେଇବା କଥା ହେଉ, ଏ ସବୁ ପର୍ଯ୍ୟାୟକ୍ରମେ ସମ୍ଭବପର ହେବ ଏବଂ ଆପଣମାନଙ୍କର କଥା ରହିବ। ତାପରେ ବି ମୁଁ ତିନିଟି ଶବ୍ଦ ପ୍ରୟୋଗ କରୁଛି ଏଇଥିପାଇଁ, ଶ୍ରେଣୀଗୃହ ନିର୍ମାଣ ହେଇଯିବ, ଖେଳ ପଡ଼ିଆ ନିର୍ମାଣ ହେଇଯିବ, ସିଟ୍ ସଂଖ୍ୟା ବଢିଯିବ, ଇଏ ସବୁ କଣ ହବ? ଆମେମାନେ ମିଶିକି ଶରୀରଟାକୁ ନିର୍ମାଣ କରିବୁ, କିନ୍ତୁ ଆତ୍ମା ତ ଆପଣ ଆତ୍ମାର ଯେତେ ପର୍ଯ୍ୟନ୍ତ ଅନ୍ତଃକରଣରେ ବିକାଶ ନ ହେବ, ଆତ୍ମାର ଅନ୍ତଃସ୍ୱର ଯେତେ ପର୍ଯ୍ୟନ୍ତ ଶୀର୍ଷକୁ ଆହରଣ କରିବା ପାଇଁ, ଶୀର୍ଷକୁ ଉଠିବା ପାଇଁ ଚେଷ୍ଟା ନ କରିବ, ସେତେ ପର୍ଯ୍ୟନ୍ତ ଶରୀର ଯେତେ ବିଶାଳ ହେଇଥାଉ, ଶରୀର ଯେତେ ବପୁକାୟ ହେଇଥାଉ, ସେ ଶରୀରର କୌଣସି ମୂଲ୍ୟ ନାହିଁ। ତେଣୁ ଆପଣମାନେ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରିକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରିକି କର୍ମଚାରୀ ମାନେ, ଛାତ୍ରଛାତ୍ରୀ ମାନେ ଯେଉଁ ଆଗ୍ରହ ଦେଖାଉଛନ୍ତି, ମୁଁ ଅଧ୍ୟକ୍ଷଙ୍କ ସହିତ କଥା ହେଲା ବେଳେ ଜାଣିବାକୁ ପାଇଲି ଅନେକ ପିଲା ଏଠି ପାଠ ପଢିକି ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି। ଏସ୍ଏସ୍ବି ଠାରୁ ଆରମ୍ଭ କରିକି OSSC ଓ SSSC ପର୍ଯ୍ୟନ୍ତ ଏବଂ ଅନେକ କ୍ଷେତ୍ରରେ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଛାତ୍ରଛାତ୍ରୀ ମାନଙ୍କ ପ୍ରତି ଥିବା ଆତ୍ମୀୟତା ଏବଂ ଛାତ୍ରଛାତ୍ରୀଙ୍କର ଶିକ୍ଷକ ଶିକ୍ଷୟିତ୍ରୀର ଅନୁଷ୍ଠାନ କରିଥିବା ଆନୁଗତ୍ୟ ବା ଆନ୍ତରିକତାକୁ ନେଇକି ସେ ଅନୁଷ୍ଠାନ ସଫଳତା ନିର୍ଦ୍ଧାରିତ ହୋଇଥାଏ। ଏବଂ ମୁଁ ଆଶା କରିବି ମତ ଡିଗ୍ରୀ କଲେଜ ଏ ଅଞ୍ଚଳର ଗୋଟେ ଉଦାହରଣ, ଯେଉଁଭଳି ଭାବରେ ମୁଁ ଅନ୍ୟ କଲେଜକୁ ଗଲେ ମତ ଡିଗ୍ରୀ କଲେଜର ଉଦାହରଣ ବା ଦୃଷ୍ଟାନ୍ତ ଦେଇପାରିବି, ସେଇଭଳି ମୁଁ ଉଚ୍ଚଶିକ୍ଷା ବିଭାଗ ଯେଉଁ କଥା ଏ ମଞ୍ଚ ଆଗରୁ କହିଛନ୍ତି, ଉଚ୍ଚଶିକ୍ଷା ବିଭାଗର ଗତି ଉଚ୍ଚକୁ ନଥିଲା, ଉଚ୍ଚଶିକ୍ଷା ବିଭାଗର ଗତି ବିଗତ ଦିନରେ ନିମ୍ନକୁ ଥିଲା। କଣ ପାଇଁ ଏକଥା କହୁଛି? ଯଦିଓ ରାଜନୈତିକ ମଞ୍ଚ ନୁହେଁ, ତଥାପି ସତ କଥା କହିବାରେ କିଛି ଅସୁବିଧା ନାହିଁ। ପ୍ରତ୍ୟେକଟି ମଞ୍ଚରୁ ସତ କଥା କହିଯାଏ। ଅନେକ ସମୟରେ ଆମେ ଯେତେବେଳେ ଏଇ 9-10 ମାସ ଭିତରେ ମୁଁ ଅନେକ ମହାବିଦ୍ୟାଳୟ ଗୁଡ଼ିକୁ ଗଲିଣି, କଲେଜ ଗୁଡ଼ିକୁ ଗଲିଣି, ସବୁ କ୍ଷେତ୍ରରେ କୋଉଠି ଖେଳ ପଡ଼ିଆର ଅଭାବ ଅଛି, କୋଉଠି ବିଜ୍ଞାନ କେନ୍ଦ୍ରର ଅଭାବ ଅଛି, କୋଉଠି ଲାଇବ୍ରେରୀର ଅଭାବ ଅଛି, କୋଉଠି ନୂତନ ଶ୍ରେଣୀଗୃହର ଅଭାବ ଅଛି, କୋଉଠି ହଷ୍ଟେଲର ଅଭାବ ଅଛି, କୋଉଠି ପିଇବା ପାଣିର ଅଭାବ ଅଛି। ଏସବୁ ବିଷୟ ଯେତେବେଳେ ସାମ୍ନାକୁ ଆସେ, ମନରେ ଗୋଟେ ପ୍ରଶ୍ନ ଉଠେ। ଗତ ସରକାର ତ ବିଭିନ୍ନ କଲେଜକୁ, କୌଣସି କଲେଜକୁ 50 ଲକ୍ଷ କୋଟିରୁ କମ ଦେଇନାହାନ୍ତି, 2 କୋଟି, 2.5 କୋଟି, 3 କୋଟି ପର୍ଯ୍ୟନ୍ତ ଟଙ୍କା ଦେଇଛନ୍ତି। ସେ ଟଙ୍କା ଗୁଡ଼ିକରେ କଣ ପାଇଁ ଏ କଲେଜର ଉନ୍ନତି ମୂଳକ କାର୍ଯ୍ୟରେ ଲାଗିଲା ନାହିଁ? ସେ ଟଙ୍କା ଗୁଡ଼ିକ ଯଦି ଠିକ ଭାବରେ ବ୍ୟବହାର ହେଇଥାନ୍ତା, ତାହେଲେ ଏ କଲେଜ ମାନଙ୍କ ସମ୍ପର୍କରେ ଆଜିର ଦିନରେ ଆଉ ଦାବି କରିବାକୁ କିଛି କଥା ନଥାନ୍ତା।